ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା। ବିବାହିତ ପୁରୁଷ ଆଉ ମହିଳାମାନଙ୍କର ଏକ ବିଶେଷ ପର୍ବ। ଆଜିର ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରନ୍ତୁ ଆପଣମାନେ। ଆଗାମୀ ଯାତ୍ରାବର୍ଷ ପାଇଁ ଚଳଚଞ୍ଚଳ ଯାତ୍ରା ଜଗତ ଜୋରସୋରରେ ଲାଗି ରହିଛି। କଳାକାର ଅଦଳ ବଦଳ ପର୍ବ। ବରିଷ୍ଠ ଖଳ ଅଭିନେତ୍ରୀ ମୀନୁ ମହାପାତ୍ର ଚକୋଲେଟ୍ ରଙ୍ଗମଞ୍ଚରେ ଯୋଗ ଦେବୁ ଅଛନ୍ତି। ସେହିପରି ବରିଷ୍ଠ ଅଭିନେତା ରବି ବ୍ରହ୍ମ କୋଣାର୍କ ଗଣନାଟ୍ୟ ଛାଡ଼ି ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେଉଅଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ମେ ମାସ 30 ତାରିଖ ପବିତ୍ର ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଦେଖିବା ପାଇଁ, ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆଜି ଜାଣିବା କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଶଙ୍କରପୁର, ଆଠଗଡ଼, କଟକ। ଆଜି ମଞ୍ଚସ୍ଥ ହେବ ନାଟକ ସୁନ୍ଦରୀଙ୍କ ହସ ଦେଖିବ ହାସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଚନୀ, ଆଙ୍ଗୁଳେଇ, ମାର୍ଶାଘାଇ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଶ୍ରାବଣ ମାସର ଶେଷ ରାତି। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଚନୀ, ଦାରୁଠେଙ୍ଗ, ଚନ୍ଦକା, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ଅଭିନୟ ରଚନୀ, ରତାଗଡ଼, ବାରଙ୍ଗ, ଭୁବନେଶ୍ୱର। ଆଜି ମଞ୍ଚସ୍ଥ ହେବ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ଚତୁର୍ଥ ଅଭିନୟ ରଚନୀ, ନରେନ୍ଦ୍ରପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ସତ କହି ପଛେ ମଲେ ମରିବି। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ ଅଭିନୟ ରଚନୀ, ଆଖୁଆପଦା, ଉଡ଼ଙ୍ଗ ସ୍କୁଲ ପଡ଼ିଆ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ଏକ ସତ୍ୟ ଘଟଣା ଉପରେ ଆଧାରିତ ଏକ ଭିନ୍ନ ସ୍ୱାଦର ନାଟକ, ଝରିଗଲା ଝରାପୋଲ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଚନୀ, ଅଶ୍ରେଶ୍ୱର, କୋଟିକୋଟା ଶାସନ, ତରତ ହାଟପଡ଼ିଆ, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ କୋଟିଏ ତାରାର ଗୋଟିଏ ଚର୍ଣ୍ଣ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମାୟାନଗରୀର ପ୍ରଥମ ଅଭିନୟ ରଚନୀ, ବର୍ଗିହାଟ, ନଗସପୁର, କଟକ। ଆଜି ମଞ୍ଚସ୍ଥ ହେବ ନାଟକ କୋଟି ପୁଣ୍ୟ ବଳେ ପାଇଛି ତୋତେ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଧଉଳି ଗଣନାଟ୍ୟର ଚତୁର୍ଥ ଅଭିନୟ ରଚନୀ, ଚରମ୍ପା, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ରଚନା ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ବାଘାଜ୍ୟୋତି ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଚନୀ, କାକୁଡ଼ିପଲ୍ଲୀ, ନୂଆଗାଁ, ପଟ୍ଟାମୁଣ୍ଡି, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗୀ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଚନୀ, ବୁଇରାଣୀ, କବି ସୂର୍ଯ୍ୟନଗର, ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ରଚନା ସତରୂପା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟର ପ୍ରଥମ ଅଭିନୟ ରଚନୀ, ବଳଙ୍ଗା, ପୁରୀ। ଆଜି ମଞ୍ଚସ୍ଥ ହେବ ନାଟକ କଥା ଦିଅ କହିବନି, ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ଡକ୍ଟର ସୁବୋଧ ମିଶ୍ର। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ,
ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ ଆମ ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ଅନୁଷ୍ଠାନ ଆଉ ନାଟକ ବିଷୟରେ ସମୀକ୍ଷା କରିବା ଆଜି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।